ରତନମୟ ଆସି ବସୁ ଗାର୍ଡେନ ରେ ଆମର ସବୁ ସବୁ ହାଇ କରିଦିଅ ହାଇ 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 ଫ୍ରେଣ୍ଡସ୍ ନମସ୍କାର ୱେଲକମ୍ ବ୍ୟାକ୍ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜିର ବ୍ଲଗ୍ ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ହେଉଛି ଆମେ ଆସିଛୁ ଗୋଟେ ଛୋଟ ଗାର୍ଡେନଟା ବୁଲିବାକୁ ଆପଣମାନେ ମୁଁ ଦେଖାଉଛୁ ଛୋଟ ଗାର୍ଡେନଟା କେମିତି ହେଇଛି ଦେଖନ୍ତୁ ଛୋଟ ଗାର୍ଡେନ ଏଇଟା କି ଗଛ ଦେଖନ୍ତୁ ଆପଣମାନେ ଦେଖାଉଛି ମ୍ୟାରେଜ୍ ହଲ୍ଟା ବର୍ତ୍ତମାନ ପାଇଁ ଚେୟାର ସବୁ ରହିଛି ୱାଓ ୱାଓ ବିୟୁଟି କଣ୍ଟେଷ୍ଟ ଦେଖନ୍ତୁ ଫୁଲ ଗଛ ସବୁ ମରିଗଲାଣି ଦେଖନ୍ତୁ ଶୁଭମ ବାବା ମନିଷା ଆସିଛନ୍ତି ଜୁତା କାଢ଼ାନି ଜୁତା କାଢ଼ାନି ଦେଖନ୍ତୁ କେତେ ସୁନ୍ଦର ହେଇଛି ଭାବେ ଦେଖିପାରୁଛନ୍ତି ଦେଖନ୍ତୁ ବେଶୀ ଲୋକ ନାହାନ୍ତି ବର୍ତ୍ତମାନ ପାଇଁ ମନିଷା ମଧୁ ଭାଇ ଆଇ ଆମର ବାବା ଆଉ ମୁଁ ଆମେ ଏଇ ତିନି ଚାରି ଜଣ ଆସିଛୁ ବୁଲିବାକୁ ଦେଖନ୍ତୁ ବର୍ତ୍ତମାନ ପାଇଁ ଆମେ ମଧୁ ଭାଇରେ ମୋର ବସିଛୁ ଆଉ ଶୁଭମ ବାବାରେ ଦେଖନ୍ତୁ କ'ଣ କରୁଛନ୍ତି ମନିଷା ଆସି ବସିଲେ ଶୁଭମ ବାବା ଦେଖନ୍ତୁ ଶୁଭମ ବାବା କ'ଣ କରୁଛ ବର୍ତ୍ତମାନ ପାଇଁ ସେ ସୂତା ଖାଇଯାଉଛନ୍ତି ଦେଖନ୍ତୁ ଏଇ ବାବାର ଗାଡ଼ି କିଣା ହେବ ଗଙ୍ଗ ଗାଡ଼ି ଦେଖିବା ଦେଖନ୍ତୁ ସୁନ୍ଦର ଭାବରେ ହେଇଛି ଦେଖିପାରୁଛନ୍ତି ବହୁତ ସୁନ୍ଦର ହେଇଛି ଗାର୍ଡ଼େନ ତମେ ଆଜି ଖାଇନା ଖାଇଛ ନା ହେଟା କାହିଁକି ଖାଉଛ ଗୋଟା ଦେଖନ୍ତୁ ସୁନ୍ଦର ଭାବରେ ହେଇଛି ମୋତେ ଆମେ ବର୍ତ୍ତମାନ ଭାଇ ଆସି ବସୁ ଗାର୍ଡେନରେ ଆମର ସବୁ ସବୁ ହାଇ କରିଦିଅ ହାଇ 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 ଦେଖନ୍ତୁ ସ୍ପେଶାଲ ଚାଟ ଆମେ ଖାଉଛୁ ଦେଖୁଛନ୍ତି ମଧୁ ଭାଇ ଶୁଭମ ବାବା ଫୁଟି ମନିଷା ବର୍ତ୍ତମାନ ଚାଟ ମୁଁ ବି ଚାଟ